ବୁଝିଲ ସୁର ଭାଇ ଗୋଟେ କଥା କହିବି। କଣ କହିବ କହୁନ? ଆରେ କଥାରେ ନାହିଁ ଯାହାର ନାହିଁ ପାଣ୍ଡୁ ସେ କି ଗେଣ୍ଡୁ। ଆରେ ଯଦି ମୋ ବେଶୀ କେସନ ତମର ପୁଣି କେତେ ଓଜନ। ବୁଝିଲ ସୁର ଭାଇ କଥାଟା ଜମା ଦେହକୁ ନେବେନି। ଆମ ଟୋକାଟା ତମ ଝିଅକୁ ଲଭ୍ କରୁଛି ବା। କଣ କହିଲ? ଏ ଶଳାଟା ମୋ ଝିଅକୁ ଭଲ ପାଉଛି। ଗୋଟେ ନାଇକେଲା ତ ସମ୍ଭାଳି ପାରିଲାନି, ଆହୁରି ମୋ ଝିଅକୁ ଲଭ୍ କରୁଛି। ସଂସାର ଭାସିଗଲା ଲୋ, କଣ କରିବି ଲୋ? ଆରେ ଟିକେ ବେଶୀ କେସନ ତମର ପୁଣି ଏତେ ଓଜନ। ଆରେ ସୁର ଭାଇ ତମେ କାନ୍ଦନି, ମୋ ପାଣ୍ଡୁ ସହିତ ତମ ଝିଅର ବାହାଘର କରିଦିଅ, ଦେଖିବ ସବୁ ଠିକ୍ ହେଇଯିବ। ହଁ ବାପା, ସିଦ୍ଧାନ୍ତ ଭାଇ ଠିକ୍ କହିଛି। ତାଙ୍କ ସାଙ୍ଗରେ ଯଦି ମୋର ବାହାଘର କରିବନି ନା, ଫିନାଇଲ ପାଣି ପିଇକି ଆତ୍ମହତ୍ୟା କରିଦେବି ଭାବୁଛି। ମୋ ମାଣ୍ଡୁ ଠିକ୍ କହିଲା, ମୋ ମାଣ୍ଡୁ ଠିକ୍ କହିଲା। ମୋ ମାଣ୍ଡୁ ମତେ ବହୁତ ପ୍ୟାର କରୁଛି। ମୋ ମାଣ୍ଡୁ ମତେ ବାହା ହବ, ମୁଁ ତାକୁ ବାହା ହେବି। ଚୁପ୍ ଶଳା ନୁଙ୍ଗୁରା ପିଲା, କହିଲା ମୋ ଝିଅକୁ ବାହା ହବ। କଣ କହିଲୁ ଶଳା ରାଣ୍ଡି ଝିଅ? ଫିନାଇଲ ପାଣି ପିଇକି ମରିବୁ, କାହିଁକି ଗୋବର ପାଣି ପିଇକି ମରୁନୁ?